ତ ଆଜି ପ୍ରତିବର୍ଷ ଭଳି ଆମ ବିଦ୍ୟା ମନ୍ଦିରର ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଏହି ବାର୍ଷିକ ଖେଳକୁଦ ସମାରୋହ ତଥା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆସୁଛି। ଏଇଭଳି ପ୍ରତିଯୋଗିତା ପ୍ରାୟ ଆଜି ଆମେ 17ତମରେ ପହଞ୍ଚିଛନ୍ତି। ଦୀର୍ଘ 17 ବର୍ଷ ଧରି ଆମେ ଏଇ ଶିଶୁମାନଙ୍କୁ ତାଙ୍କର ପ୍ରତିଭା, ତାଙ୍କର ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଏଇ କ୍ରୀଡ଼ା ମାଧ୍ୟମରେ ଆମେ ତାଙ୍କ ଭିତରେ ପ୍ରେରଣା ଏବଂ ଉତ୍ସାହ ଦେଇ ଆସୁଛୁ। ଏଇ କ୍ରୀଡ଼ାର ଉଦ୍ଦେଶ୍ୟ ହେଲା ଯେ କିଏ ହାରିଗଲା, କିଏ ଜିତିଗଲା, କିଏ ପୁରସ୍କାର ପାଇଲା ତା ନୁହେଁ। ଏ ଆମର ଶିଶୁ ଭାଇ ଭଉଣୀଙ୍କର ତାଙ୍କ ଭିତରେ ଥିବା ପ୍ରତିଭାକୁ ଆମେ ଜାଗ୍ରତ କରିବା। କେହି ଆମେ ମନ ଦୁଃଖ କରିବା ନାହିଁ, କିଏ ପ୍ରଥମ ହେଲା କି ମୁଁ କିଛି ପୁରସ୍କାର ପାଇଲି ନାହିଁ, ଏଥିରେ ଆମେ ବିଚଳିତ ହେବାର ନାହିଁ। ଆଜି ଯିଏ ପାଇନି, ଆସନ୍ତାକାଲି ପାଇବ। ଆଜି ଯିଏ ପାଇଛି, ଆସନ୍ତାକାଲି ମଧ୍ୟ ପାଇ ନପାରେ। ତେଣୁ ଏଥିରେ ଆମେ